ଚିନ୍ତା କରୁଥିଲେ ମଧ୍ୟ ନିଶା ତାଙ୍କର ସାହିତ୍ୟ ସର୍ଜନା କରିବା ଗଳ୍ପ ଅପେକ୍ଷା ବିଭିନ୍ନ ପ୍ରକାରର କବିତା ଲିଖନ ଉପରେ ସେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ତାଙ୍କର ଅନେକ ଲେଖା ସମ୍ବାଦପତ୍ର ତଥା ପତ୍ର ପତ୍ରିକା ମାନଙ୍କରେ ସ୍ଥାନ ପାଇଛି। ସାହିତ୍ୟକୁ ଆଗେଇ ନେବାରେ ତାଙ୍କର ଉଦ୍ୟମ ଖୁବ୍ ପ୍ରଶଂସନୀୟ। ସେ ହେଉଛନ୍ତି ସ୍ନେହ ପ୍ରଭା ପଟ୍ଟନାୟକ, ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ ନମସ୍କାର, ରାଜନୀତି ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କ ସ୍ୱରଚିତ କବିତାର କିଯଂଶ ପଢ଼ି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ? ସଞ୍ଚରିଲି ଯେବେ ମୁଁ ଗର୍ଭସ୍ଥ ଭିତରେ, ସଞ୍ଚରିଲି ଯେବେ ମୁଁ ଗର୍ଭସ୍ଥ ଭିତରେ, ବଢ଼ିବାକୁ ଲାଗିଥିଲି ଏକ ନୂଆ ଆଶାରେ, ଘନ ଅନ୍ଧକାର ପାଣି ଭିତରେ, ତଥାପି ଥିଲି ମୁଁ ନିରାପଦରେ, ଘନ ଅନ୍ଧକାର ପାଣି ଭିତରେ, ତଥାପି ଥିଲି ମୁଁ ନିରାପଦରେ, କେତେ ଲାତ ମାରିଛି ଅଜାଣତରେ, କେତେ କଷ୍ଟ ଦେଇଛି ଥାଇ ପେଟ ଭିତରେ, ସୁଖର ବାଣ୍ଟ ବସିଗଲା ଲିଙ୍ଗ ପ୍ରଭେଦରେ, ସୁଖର ବାଣ୍ଟ ବସିଗଲା ଲିଙ୍ଗ ପ୍ରଭେଦରେ, ଶିଶୁର ଶିଶୁତ୍ୱ ହରାଇଲି ପ୍ରତି ମୁହୂର୍ତ୍ତରେ। ବାଃ, ବହୁତ ବଢ଼ିଆ, ବହୁତ ସୁନ୍ଦର, ଧନ୍ୟବାଦ। ମ୍ୟାଡ଼ାମ, ଗୋଟେ ସତ କଥା କହିବେ, ଏଇ କବିତା ଲେଖିବା ଝୁଣ୍ଟଟା ଆପଣଙ୍କ ମନକୁ ହଠାତ୍ କେମିତି ଆସିଲା, ଆଉ ଏଇ କବିତା ଲେଖିବା ପାଇଁ ଆପଣ କାହାକୁ ପ୍ରେରଣା ପାଇଥିଲେ କି? ସତ କଥା ତ ନିଶ୍ଚିତ କହିବି, କବିତା ଲେଖିବା ଝୁଣ୍ଟଟା ମାନେ ପ୍ରଥମେ ଯେତେବେଳେ ମୁଁ ତୃତୀୟ ଚତୁର୍ଥରେ ପଢ଼ୁଥିଲି ବୋଧେ, ସେତେବେଳେ ଏ ଯେଉଁ ବହିରେ ଯେଉଁ ବିଦାୟା ଯେଉଁଟାକି ଆମେ ଇଏ କହୁଛେ, ସେଇ ଟାଇପ୍ର ମୁଁ ଛୋଟ ଛୋଟ ଝିଟିପିଟି ବର୍ଷା ଇଏ ଆକୁ ସବୁ ନେଇକି ଲେଖୁଥିଲି, କି ମୁଁ ଜାଣିଛି ଯେ ବଡ଼ ହେଇକି ଦିନେ କବିତା ହେବାକୁ, ତ ସେଇଟା ମୁଁ ଲେଖିଲେ କି ମୁଁ ସମସ୍ତେ ଦେଖିଲେ କହିଲେ ହଁ ଭଲ ହେଇଛି, ମନକୁ ମନ ଲେଖିବାକୁ ଲାଗିଲି। ତାପରେ ଯେହେତୁ ମୋ ବାପା ମାନେ ସାହିତ୍ୟ ପ୍ରତି ଟିକେ ଥିଲେ ଅନୁରାଗୀ, ତ ସିଏ ମୋତେ ବାଟ କଢ଼େଇଲେ ଯଦି ଲେଖୁଛୁ ସେଇଟା ଭଲ ଭାବରେ ଲେଖେ, କିନ୍ତୁ ତାପରେ ମୁଁ ସେଇଟାକୁ ଛାଡ଼ି ଦେଇଥିଲି, ମାନେ ଆଉ ନଥିଲା ପଢ଼ାପଢ଼ି ଏଇଟା ରହିଯାଇଥିଲା। ପୁଣି କଲେଜ ସମୟରେ ଯେତେବେଳେ ବାହାରିଲା ସେତେବେଳେ ବେଶୀ ଆମ ସମୟ ନଥିଲା, ଏଭଳି ମାଗଣାରେ ବାହାରିଲା, ସେତେବେଳେ କୁହାଗଲା କିଛି ଗୋଟେ ମାନେ ଜଣକୁ ଉତ୍ସାହ ଦେବା ପାଇଁ କେତେ ଜଣ ଥାଆନ୍ତି, ତ ସେତେବେଳେ ଗୋଟେ ଲେଖିଥିଲି, ସେଇଠି ପୁଣି ତାପରେ ଆଉ ଯେତେବେଳେ ପ୍ରୋତ୍ସାହନ କେଉଁଠି ନ ପାଇଥିଲି ବନ୍ଦ ହୋଇଯାଇଥିଲା, ପୁଣି ତାପରେ ଧୀରେ ଧୀରେ ଲେଖିଲା ପରେ ମାନେ ମୋର ସବୁ କବିତା ଗୁଡ଼ାକ ଯେଉଁ ଛୋଟ ଛୋଟ ମାଗାଜିନ୍ ଆଉ ଖବରକାଗଜ ଏମିତି ସବୁ ଟିକେ ଟିକେ ଦେଲା ପରେ ସବୁ ସେଠି ବାହାରିଲା, ଖୁସି ଲାଗିଲା। ତାପରେ ମାନେ ଅନବସରଙ୍କ ସାଙ୍ଗରେ ଚାଲିଗଲି, ସିଏ ହିଁ ମୋତେ କହିଲେ କି ଲେଖୁଛ ମାନେ ସ୍ନେହା ସବୁବେଳେ ଲେଖିଛ, ଭଲ ହଉ ଖରାପ ହଉ ତୁମେ ଲେଖିବାଟା ଅଭ୍ୟାସ ଜାରି ରଖ, ତେବେ ଯାଇକି ତୁମେ ଭବିଷ୍ୟତରେ କିଛି ଗୋଟେ ହବ, ଏ ଆଉ ଲେଖା ବନ୍ଦ କରନି କେବେ। ତାପରେ ମୁଁ ସେଠୁ ଲେଖି ଚାଲିଲି। ମ୍ୟାଡ଼ାମ, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ ଜୀବନରେ ଏଭଳି କିଛି ସ୍ମୃତି କୁହନ୍ତୁ ଯାହାକୁ ଆପଣ ଏବେ ବି ଭୁଲି ପାରିନାହାନ୍ତି, ସେମିତି କିଛି ସ୍ମୃତି ଆପଣଙ୍କ ମନରେ ଥିବ? ସମସ୍ତଙ୍କ ମନରେ ତ ମଣିଷ ଜୀବନରେ ସମସ୍ତଙ୍କ ମନରେ କିଛି କିଛି ସ୍ମୃତି ଅଛି, ହୁଏତ ସେ ସ୍ମୃତି ଦୁଃଖଦ କିମ୍ବା ସୁଖଦ ହେଇଯାଇପାରେ, ତେଣୁ ଆପଣଙ୍କ ମନରେ ସେମିତି ଦୁଃଖଦ କିମ୍ବା ସୁଖଦ ସ୍ମୃତି କିଛି ଯଦି ଥାଏ ତାହେଲେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ କହିଲେ ଭଲ ହୁଅନ୍ତା। ମଣିଷ ତ ଜୀବନର ଅନୁଭୂତିରେ ହିଁ ଶିଖିଥାଏ ମୋ ମତରେ, ତ ମୁଁ ଯେତେବେଳେ ଛୋଟରୁ ଆଜି ପର୍ଯ୍ୟନ୍ତ ଯେଉଁ ଆସି ଏବେ ବି ପହଞ୍ଚିଛି, ତ ଜୀବନରେ ପ୍ରତିଟା ପାହାଚରେ ମୁଁ କିଛି ନା କିଛି ଶିକ୍ଷା ଲାଭ କରିଛି, ତ ବାଲ୍ୟକାଳରୁ ଏପର୍ଯ୍ୟନ୍ତ ସମୟରେ ଗୃହିଣୀ ଅବସ୍ଥା ପର୍ଯ୍ୟନ୍ତ ମୋ ଜୀବନରେ ସବୁ ଜିନିଷଟାକୁ ଶିଖି ଆସିଛି। ମୋର ବାଲ୍ୟକାଳରେ ଯେତେବେଳେ ମୁଁ ମାନେ ଡିବେଟ୍ ଦିଏ ବକ୍ତୃତା ଦେଉଥିଲି, ସେ
ଯେତେବେଳେ ମୋତେ ସିଲେକ୍ଟ କରାହେଇକି ନିଆହେଇଥିଲା ଇଣ୍ଡୋ ଷ୍ଟାଡିୟମ୍, ସେତେବେଳେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସିଥିଲେ ଏବଂ ସେ ବହୁତ ହାଇଟ୍ ଥିଲେ। ତାଙ୍କୁ ହାର ପିନ୍ଧିବା ପାଇଁ ଆମକୁ ଯେତେବେଳେ ନିଆଗଲା ମୁଁ ହାର ପିନ୍ଧିଲି, ତ ସିଏ ସିଧା ହେଇକି ଥିଲେ। ତ ମୁଁ ସେତିକିବେଳେ କହିଦେଇଥିଲି ଖୁସିରେ, ଆମେ ଜାତି ଭାଇ, ଆପଣ ପଟ୍ଟନାୟକ ମୁଁ ପଟ୍ଟନାୟକ। ତ ସେ ଖୁସିରେ ତାଙ୍କୁ ଯେଉଁ ହାର ପିନ୍ଧି ଦେଇଥିଲି ସେ ସେଇଟା ମୋତେ ଦେଇଦେଇଥିଲେ। ଯେଉଁ ଥିଲା କି ମୁଁ ଏଇଟା ନେଇକି ମୋ ଘରେ ଦେଖେଇଲି, ଆଉ ସେଇ ସମୟରେ ମୁଁ ଆସି ଦେଖିଥିଲି ବାପା ବାହାରେ ସବୁ କହିଲେ ଆସିଥିଲେ। ତା ଦୁଇ ଦିନ ପରେ ହାରଟା ଶିଖି ଯାଇଥିଲା, ବାପା ଦେଖି ବହୁତ ଖୁସି ହେଲେ। ତେଣୁ ଯାହା ହଉ କି କେଉଁଠି ବାପା ନାଁରେ ଝିଅ ପରିଚିତ ହୁଏ, ଆଜି ଝିଅ ପାଇଁ ଆଜି ବାପ ପରିଚିତ ଇଏ ହେଉଛି, ଆଉ ସେଇଟା ମୋତେ ମାନେ ସୁଖଦ ମୋତେ କହିଲେ। ମ୍ୟାଡ଼ାମ୍, ଜଣେ ଗୃହିଣୀ ହୋଇ ମଧ୍ୟ ଆପଣ ଶିକ୍ଷକତା ସାଙ୍ଗକୁ ଲେଖାଲେଖି କରିବାର ସମନ୍ୱୟ କିପରି ରକ୍ଷା କରିପାରନ୍ତି ସେ ସମ୍ପର୍କରେ ଟିକେ ବୁଝେଇ କହିଲେ ଭଲ ହୁଅନ୍ତା। ଇଏ ତ ବହୁତ ବଡ଼ ଗୋଟେ ଜଟିଳ ପ୍ରଶ୍ନ, ଏବଂ ଏଇଟା ଗୃହିଣୀ କାମ କରିବା, ଶିକ୍ଷକତା କରିବା, କବିତା ଲେଖିବା ଏସବୁ ମାନେ କୁହାଯାଏ ଯେ ନାରୀ ହେଉଛି ସମସ୍ତ ତାର ଦଶ ହଜାରକୁ କୁହାଯାଏ। ତାଙ୍କୁ ପ୍ରକୃତରେ ଯଦି ଗୋଟେ ନାରୀ ହିଁ ଚାହିଁବ ସେ ସବୁ କିଛି କରିପାରିବ, ତା ପାଇଁ କିଛି ଅସମ୍ଭବ ନୁହେଁ। କେବଳ ଦରକାର ସେଥିପାଇଁ ମାନସିକତା, ଯଦି ଆମେ ମାନସିକତାଟାକୁ ଆମର ଦୃଢ଼ କରିଦେବା ଆଉ ଆମର ପ୍ଲାନିଂ ଅନୁସାରେ ଆମେ କାମ କରିବା, ଆମ ସମୟକୁ ଦେଖିକି ଆମେ କେମିତି ଆମେ କାମଟାକୁ କରିକି ସମୟ ବାହାର କରିବା। କବିତା ଲେଖିବା, ଗପ ଲେଖିବା ଏସବୁ ଆସେ, ମନକୁ ଆସେ, ଯେତେବେଳେ ଆସେ ସେତେବେଳେ ସେଇଟାକୁ ତୁମେ କାଗଜ କଲମରେ ଲେଖି ପକାଇବ ବୋଲି ସେତେବେଳେ କହୁଛେ। କିନ୍ତୁ ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲାଣି, ଆମ ଆଧୁନିକ ଯୁଗ, ତ ଯେଉଁଟା ଆସୁଛି ସେଇଟା ଆମେ ଅଡିଓ କରିକି ମୁଁ ରଖିଦିଏ। ପରବର୍ତ୍ତୀ ସମୟରେ ଯେତେବେଳେ ପିଲା ଛୁଆ ସବୁ କାମ ମୋର ସରିଯାଏ ମୁଁ ସେଇଟା ମୋବାଇଲରୁ ବାହାର କରି ତାକୁ ତା ଖାତା କଲମକୁ ଉଠାଇପାରେ। ତ ଗୃହିଣୀ ଆଉ ଶିକ୍ଷକତା ତ ସ୍କୁଲ କାମ ଇଏ ଘର କାମ, ସେଇଭଳିଆ ମୁଁ ସମନ୍ୱୟ କରିପାରୁଛି। ଏସବୁ ସତ୍ତ୍ୱେ ଗୃହିଣୀ, ଶିକ୍ଷୟତ୍ରୀ ଆଉ ସାର୍ଥୀପାଇଁ ଏସବୁ କଥା ଛାଡ଼ନ୍ତୁ, ଏ ସବୁ ସତ୍ତ୍ୱେ ଆପଣ ବି ଜଣେ ଓଡ଼ିଶୀ ଡ୍ୟାନ୍ସର ତଥା ଓଡ଼ିଶୀ ଟିଚର, ତେଣୁ ସେଇ ଜଣେ ଓଡ଼ିଶୀ ଡ୍ୟାନ୍ସର ବା ଓଡ଼ିଶୀ ଟିଚର ହିସାବରେ ଆପଣ ଗୋଟେ କଥା କୁହନ୍ତୁ, ସାହିତ୍ୟ ସହିତ ଓଡ଼ିଶୀର ସମ୍ପର୍କ କ'ଣ? ଏ ତ ବହୁତ ବଡ଼ ବ୍ୟାପକ ବିଷୟ, ମାନେ କୁହାଯାଏ ଆମର ଓଡ଼ିଶୀ ନୃତ୍ୟ ଯଦି ଆରମ୍ଭ ହୋଇଛି ସାହିତ୍ୟରେ ହିଁ ଆରମ୍ଭ ହୋଇଛି। ଆପଣ ଜାଣିଥିବେ କବି ଜୟଦେବୀ, ଯାହାଙ୍କର ଲେଖନୀ ମନ ମାନେ ଯଦି ଚାଲିନଥାନ୍ତା ଆମ ଓଡ଼ିଶୀ ନୃତ୍ୟର କେବେ ସମ୍ଭବ ହେଇପାରିନଥାନ୍ତା। ତ ଜୟଦେବଙ୍କର ଲିଖିତ ଯେତକ ବି ଆମର କାବ୍ୟ ଯେତକ ରଚନା ହେଇଛି ଆମ ଓଡ଼ିଶୀ ନୃତ୍ୟରେ ତା ସ୍ଥାନ, ଯେପରି ମୁଁ ଗୋଟେ ଛୋଟିଆ ତାଙ୍କର କହୁଛି, ଏଇଟା ଯେତେବେଳେ କୃଷ୍ଣ ଆମର ପଡ଼ିଛନ୍ତି ଛାଡ଼ିକି, ତ ରାଧା ତାଙ୍କ ବିରହରେ ଭାଙ୍ଗି ପଡ଼ିଛନ୍ତି, କ୍ଷୀଣ ହେଇଯାଇଛନ୍ତି, ସେଇଟା ତାଙ୍କର ବର୍ଣ୍ଣନା କରିଛନ୍ତି ଗୋଟେ ସଖୀ କୃଷ୍ଣ। ଏଇଟା ଆମେ ଆମ ନୃତ୍ୟ ମାଧ୍ୟମରେ ଦେଖୁଛୁ, କିନ୍ତୁ ତାର ଭାଷାଟା ରହୁଛି ଆମର ସାହିତ୍ୟ। ତ ସେମିତି ଆମର କମିଶନ ଉପରେ ଜୀବନ ହେଲା ଆଉ ଅନ୍ୟାନ୍ୟ କବିମାନଙ୍କର କେତେଟା ଲେଖା ଆମ ଓଡ଼ିଶୀ ନୃତ୍ୟରେ ସ୍ଥାନ କରିଛି। ତ ମୁଁ ସେଥିପାଇଁ ଓଡ଼ିଶୀ ନୃତ୍ୟକୁ ସାହିତ୍ୟକୁ ବହୁତ ସୁନ୍ଦର ସତ କଥା, ବହୁତ ବଢ଼ିଆ। ଆପଣ ଜଣେ ସାହିତ୍ୟିକ ତଥା ଶିକ୍ଷୟତ୍ରୀ ହିସାବରେ, କାରଣ ଶିକ୍ଷକ କୁହାଯାଏ ମଣିଷ ତିଆରି କାହାଣୀ, ତେଣୁ ସେଇ ଜଣେ ଶିକ୍ଷକ ଦୃଷ୍ଟିରୁ ତଥା ଜଣେ ସାହିତ୍ୟିକ ହିସାବରେ ସମାଜକୁ ଆପଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଶିକ୍ଷକଙ୍କ କାମ ତ ସବୁବେଳେ ବାର୍ତ୍ତା ଦେଇ ଆସିବା, ଏବଂ ସାହିତ୍ୟିକ ମାନଙ୍କ କାମ ହେଲା ସୁଧାରିବା। ତ ତାଙ୍କର କଥାଟାକୁ ଜଣେ ସାହିତ୍ୟିକ ତାକୁ ଲେଖା ମାଧ୍ୟମରେ ପ୍ରକାଶ କରିଦେଲେ ସେଇଟା ସମାଜ ପାଇଁ ମଙ୍ଗଳ ହେବ। କିନ୍ତୁ ମୁଁ ସମାଜକୁ କ'ଣ କରିବି, ମୁଁ ତ ବର୍ତ୍ତମାନ ନିଜେ ଶିକ୍ଷା ଗ୍ରହଣ କରିବା ଅବସ୍ଥାରେ ଅଛି, ମୁଁ ଭାବିନି କି ମୋର ଶିକ୍ଷା ସରିଗଲା କି ମୁଁ ଯଦି ଆଜି ଶିକ୍ଷକତା କରୁଛି କେବଳ ନିଜେ କିଛି ଶିଖିବା ପାଇଁ,
ଯେତିକି ମୋର ଶିକ୍ଷାଗତ ଆଉ ସାର୍ଟିଫିକେଟର ମୁଁ ଅନୁଭବ କରିଛି ବା ଉପଲବ୍ଧି କରିଛି, ସେତିକି ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନର ଯେଉଁ ଯୁବପିଢ଼ି ମାନେ ବର୍ତ୍ତମାନର ପିଲାମାନେ ସେମାନଙ୍କର ଓଡ଼ିଆ ସାହିତ୍ୟ ଓଡ଼ିଆ ଭାଷା ପ୍ରତି ଏତେ ମାନେ ଇଣ୍ଟରେଷ୍ଟ ରଖୁନି, ରୁଚି ରଖୁନି। ସେମାନେ ଆଜି ୱେଷ୍ଟର୍ଣ୍ଣ କଲଚର୍ଟାକୁ ବେଶୀ ଇଏ କରୁଛନ୍ତି, ଯେଉଁଥିପାଇଁ ଆମ ଓଡ଼ିଆ ଆଉ ଏଥିରେ ବି ଆମ ଅଭିଭାବକ ଯେଉଁଥିପାଇଁ ଆମ ଓଡ଼ିଆ ଘରର ଓଡ଼ିଆ ଛୋଟ ଛୁଆଟିଏ ଜନ୍ମ ହେଲା ମାନେ ସେ ମା ବା ବୋଉ ପରିବର୍ତ୍ତେ ମମି ଡାଡି ଡାକୁଛି। ସେଥିପାଇଁ ଆମ ଅଭିଭାବକ ମାନେ ଦାୟୀ, ଆମର ଲେଖି ଯାଇଛନ୍ତି ବି ମହାପୁରୁଷ ମାନେ ଉଚ୍ଚ ହେବା ପାଇଁ ଯେବେ ମନେ ଅଛି ଉଚ୍ଚ କରା ବି ନିଜ ମାତୃଭାଷା, ପ୍ରଥମେ ନିଜ ଆଗେ ନିଜ ମାତୃଭାଷାର ସମ୍ମାନ ଦେବ। ଠିକ ଅଛି, ସବୁ ଭାଷାରେ ଶିଖିବା କଥା, କିନ୍ତୁ ବର୍ତ୍ତମାନ ଆମର ସ୍କୁଲ ମାନଙ୍କର ବି ଯେଉଁ ଇଂଲିଶ ମିଡ଼ିୟମ ହଉ ହିନ୍ଦୀ ମିଡ଼ିୟମ ଓଡ଼ିଆ ଭାଷାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନି, ଗୁରୁତ୍ୱ ଦିଆଯାଉନି, ଯେଉଁଥିପାଇଁ ପିଲା ଓଡ଼ିଆ ଶିଖିପାରନ୍ତି। କିନ୍ତୁ ଆମ ଓଡ଼ିଶା ପ୍ରଦେଶରେ ରହୁଛେ ଆମେ, ଯେଉଁଠି ବି ଥାଉ ଆମର ବାହାର ମାନେ ଆସିକି ଓଡ଼ିଶାକୁ ଓଡ଼ିଆ ଭାଷାକୁ ଆଦର ଦିଅନି, ଓଡ଼ିଆ କଲଚର୍କୁ ଆଦର ଦିଅନି, କିନ୍ତୁ ଆମେ ମାନେ ନିଜକୁ ଖରାପ ଭାବୁଛେ। କିନ୍ତୁ ମୁଁ ଏତିକି କହିବି ଯେ ଯାହା ବି ଯେଉଁଟା ବି ଭାଷା ହଉ ଯେଉଁଥିରେ ବି ଯାଉଛନ୍ତି ସେଥିରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଆହରଣ କରି ଆଗକୁ ବଢ଼ିଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।